ए फोटो हेउछि द्वितीय विश्वयुद्ध समय 1946 मसीहार रेंगुन रो जापान आक्रमण रे रेंगुन ध्वंस होई चालथिला। आमर भारतीय माने आउ ओडिसा रु गंजाम रो अनेक लोक रेंगुन ने काम करथा लोक माने रेंगुन छाड़ी पळे आसुछंती। मु बतान अछि बिक्रोली हरियाली भिलेज दुर्गाचरण पंडांक घरे। ये घर एक साधारण घर आग को बाहर देखा जाए किंतु ये घर हेरिटेज रही। ये जो घर मु कथा कहूँ ये घर किणाही गत शताब्दी मध्य भागरे एक्जाक्टली डेट तो पता नहीं 25 पैसा किणाही आउ ए घर को किणी रेंगुल फेरता दंडपंडा। ये परिवार दंडपंडा एम समस्ते हिंजुलकाटु आउ सेरागड़ हिंजुलकाटु आउ सेरागड़ सेरागड़ ब्लक लोक मैंने सेतेबेले जाइथिले ब्रह्मदेश रेंगुन काम करिया पई निज जीविका पई आउ सेठी जेतेबेले गंडगोल हैला सेठी सेमाने फेरी आसला परे अनेक फेरिले नाही एठी आसी सेमाने पुणी रिसेटल करथिले आउ एई घरु दंडपंडा रिसेटलमेंट आरंभ करथिले तांकर रेंगुन फेरंता दंडपंडा को रिसेटलमेंट घर ये। आपनको ना कोनो मन दुर्गाचरण पंडा दुर्गाचरण पंडा आम बापा जेजे बापा ना हूँ दंडपंडा ତାଙ୍କେ ରଙ୍ଗୁନ ଯେତେବେଳେ ଇଷ୍ଟ ହେଇଗଲା ସେ ସମୟରେ ଏଠି ଯାଇକିରି ତାଙ୍କେ ରହିଲେ ରହିଲା ପରେ ଘର ତାଙ୍କେ 25 ପଇସା ଦେଇକିରି କିଣିଥିଲେ ସେ ସମୟରେ ତାଙ୍କେ ଟିକେ ପଗାର ଥିଲା 25 ପଇସା ମାସକୁ କୋଉ ମସିହା ଏଇଟା ଏଇଟା 1951-52 ସମୟର କଥା ତାଙ୍କେ ଟିକେ ଡେଲିର ପେମେଣ୍ଟ ଥିଲା ସେ ସମୟରେ 25 ପଇସା ତ ତାଙ୍କେ ଘର କିଣିକି ରହିଲା ପରେ ଘର ପାତ୍ର ଛପା ରହିନ୍ତି ତିଆରି ହେଇଥିଲା ତାପରେ ଆମର ବାପା ତାଙ୍କର ଭାଇମାନେ ସମସ୍ତେ ଆସିକିରି ଘରେ ରହିଲେ ଏମିତି ରହିଲା ପରେ ଯେତେବେଳେ ଆମର ବାପା ବାହା ହେଲେ ଆମର ବୋଉକୁ ଧରିକିରି ଏଠିକି ଆସିଲେ ମାଙ୍କୁ ମାଙ୍କୁ ଧରି ଆସିଲା ପରେ ସେଠୁ ଆମେ ସବୁ ଜନ୍ମ ହେଲୁ। ଆମର ଆହୁରି ଗୋଟେ ଭାଇ ଥିଲେ ତାଙ୍କେ ଇଣ୍ଡିଆନ୍ ନେଭିରେ ସର୍ଭିସ୍ କରିବାର ତାଙ୍କେ 2009 କାଳ ହେଇଗଲେ ଛୋଟ ଭାଇ ଥିଲେ ବାହା ହେଇନଥିଲେ ତାପରେ ଏବେ ଆମେ ରହୁଛୁ ମୁଁ ମୋ ପରେ ମୋର ପିଲାମାନେ ରହିଲେ ମୋ ପିଲାମାନଙ୍କର ପିଲାମାନେ ଏବେ ବର୍ତ୍ତମାନ ଏଠି ଅଛନ୍ତି। ଆପଣ ଫିଫ୍ଥ ଜେନେରେସନ ଫିଫ୍ଥ ଜେନେରେସନ ଆଚ୍ଛା ଆପଣଙ୍କର ଜେଜଙ୍କ ଜେଜେବାପାଙ୍କର ଫଟୋ ଅଛି ନାଇଁ ତାଙ୍କ ଦଣ୍ଡପଣ୍ଡାଙ୍କର ନାଇଁ ବାପାଙ୍କର ଅଛି ବାପାଙ୍କର ଅଛି ତ ଆପଣ ଯେଉଁମାନେ ସେ କରୁଥିଲେ କ'ଣ ରେଙ୍ଗୁନରେ ତାଙ୍କର ପ୍ରଫେସନ କ'ଣ ଥିଲା ତାଙ୍କେ ରଙ୍ଗୁନରେ କି କାମ କରିବାର ମୋତେ ଆଇଡିଆ ନାହିଁ ମାତ୍ର ମୁମ୍ବାଇରେ ଆଇକିରି ଗ୍ରାଣ୍ଡ ରୋଡ଼ରେ ତାଙ୍କେ କୋଇଲା ଗାଡ଼ିରେ ଲୋଡ଼ କରିବାର ରେଲୱେରେ ଏଜ୍ ଏ ଲେବର ହେଲିକିରି କାମ କରିବାର ଆଉ ଆମ ବାପା ଯେ ଆଇଟିସିରେ ସିଗାରେଟ୍ କମ୍ପାନୀରେ ଅପରେଟର ଥିଲେ ଲାଲବାଗରେ। ଆପଣ କ'ଣ କରୁଛନ୍ତି ମୋର ମନି ଲେଣ୍ଡିଂର ବିଜନେସ୍ ଅଛି। ଆପଣଙ୍କ ପିଲାମାନେ ମୋର ଗୋଟେ ପୁଅ ସେ ଇଞ୍ଜିନିୟରିଂ କରୁଛି ଲାଷ୍ଟ ଇୟର ଆଉ ବଡ଼ ଝିଅ ବାହା ହେଇଗଲାଣି ତାର 2ଟା ପିଲା ଆଉ ସାନ ଝିଅ କେମିକାଲ ଡିପ୍ଲୋମାରେ ଇଞ୍ଜିନିୟରିଂ କରୁଛି। ଆଚ୍ଛା ଆପଣ ମାନେ ଏଇ ଯୋଉ ପୁରା ଆପଣ ଏତେ ଦିନ ଧରିକି ରହୁଛନ୍ତି ଆପଣ ଓଡ଼ିଶା ସହିତ କଣ ଲିଙ୍କ ଅଛି କୋଉଠୁ ଓଡ଼ିଶାରେ ଆପଣଙ୍କର ଘର? ଆମେ ଓଡ଼ିଶା ଗଞ୍ଜାମ ଡିଷ୍ଟ୍ରିକ୍ଟ ସାରୁ ବୋଲି ଆମ ଗାଁ ନାଁ ସାରୁ ହିଞ୍ଜୁଳିକାଠୁ ଆମର ବ୍ଲକ ସେଇଠୁ ଆମେ ବାସିନ୍ଦା। ତ ଆପଣ କେମିତି ଓଡ଼ିଶା ସହିତ ଲିଙ୍କ ରଖିଛନ୍ତି? ଆମର ଘର ଦ୍ୱାର ବିଲ ବାଡ଼ି ସବୁ ଅଛି ସେଇଠି ଆମେ ବର୍ଷକୁ ଦୁଇଥର ଗୋଟେ ଥର ପ୍ରତି ଦୀପାବଳି କି ଦୀପାବଳି ମନେଇବୁ ସେଇଠିକି ଯାଆନ୍ତୁ ପିଲାମାନଙ୍କୁ ଧରିକିରି ଆମର କଲଚର ଶିଖିବା ପାଇଁ। ଆଚ୍ଛା ତ ଆପଣ ମାନେ କେମିତି କ'ଣ କଲଚରାଲକୁ କେମିତି ପ୍ରିଜର୍ଭ କେମିତି କରୁଛନ୍ତି କେମିତି କ'ଣ ଲିଙ୍କ ମାନେ ଆପଣ ତ ପୁରା ଅପରୁଟେଡ୍ ଆପଣଙ୍କର ରେଙ୍ଗୁନରେ ଆପଣଙ୍କର ଅଜା ରହୁଥିଲେ ସେ କ'ଣ ଫ୍ୟାମିଲି ରହୁଥିଲେ ରେଙ୍ଗୁନରେ? ନାଇଁ ନାଇଁ ସିଙ୍ଗଲ ରହିବାର ସିଙ୍ଗଲ ରହୁଥିଲେ ସେ ସମୟରେ କ'ଣ ଓଡ଼ିଆ ମାନେ ଯାଇ ରେଙ୍ଗୁନରେ ରହୁଥିଲେ? ଓଡ଼ିଆ ବେଶୀ ଲୋକ ରେଙ୍ଗୁନରେ ରହିବାର ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ସେ ଗଞ୍ଜାମ ବହୁତ ଲୋକ ରେଙ୍ଗୁନରେ ରହୁଥିଲେ ବେଶୀ ଲେବର କାମ କରୁଥିଲେ ଆଉ ଯେମିତି ଏଠି ଆସିକି କାମ କଲେ ସେ ତାଙ୍କ ଯେତେବେଳେ ବିକ୍ରୋଳି ଆଇଲେ ଏଣେ କେତେ ଲୋକ ଏଠି ଜମା ହେଇକିରି ଆମର ଯେମିତି ମନ୍ଦିର ଆପଣ ଦେଖିଲେ ସେ ମନ୍ଦିରଟା ସେଠି ଗୋଟେ ଛୋଟ ପଟ ରଖିକିରି ପୂଜା କଲେ ତ ତାଙ୍କ ଅନର ଯୋଗୁଁ ଆଗ ଆମର ମୁଣ୍ଡରେ ଆମର କଲଚର ଜୀବନ୍ତ ରହିଲା। ସେଠୁ ଆମେ ଚାହୁଁଛୁ କି ଆମର ପିଲାମାନଙ୍କର ତାଙ୍କ ପିଲାମାନଙ୍କର ଭିତରେ ଆମର ଓଡ଼ିଆ କଲଚର ଜିନ୍ଦା ଜୀବନ୍ତ ରହୁ ବୋଲିକିରି। ରେଙ୍ଗୁନର କ'ଣ ସବୁ କଲଚର ଆପଣଙ୍କ ସହିତ? ସେଟା କିଛି କାରଣ ମୁଁ ସେତେବେଳେ ଜନ୍ମ ଗାଁ ନଥିଲି ମୋର 72 ଡେଟ୍ ଅଫ୍ ବର୍ଥ। ଆଚ୍ଛା ଅଜା କେବେ ମଲେ? ତାଙ୍କେ ପ୍ରାୟ 71 କାଳ ହେଇଗଲେ। ଆଚ୍ଛା
ବାପା ତାଙ୍କର ସମ୍ପର୍କ ବାପା 2013 ଏଇଠି ଏଇ ଘରେ ଏକା ବିକ୍ରୋଳିରେ କାଳ ହେଲେ ଏଇଠି ବିକ୍ରୋଳିରେ ଏମିତି ଫିଫ୍ଥ ଜେନେରେସନ ଫ୍ୟାମିଲି କେତେ ରହୁଛନ୍ତି ଆଉ ଥିବେ ପ୍ରାୟ ତିନି ଚାରି ପାଞ୍ଚ ଘର ଥିବେ ଆପଣ ଜାଣିବାରେ କି ନାହାନ୍ତି ଜାଣିବାରେ ଦୁଇ ତିନି ଗୋଟେ ସୀମାଞ୍ଚଳ ପାଣିଗିରି ହେଲେ ଅଛନ୍ତି ଏମିତି ଜଣେ ଦୁଇ ଜଣ ମୁଁ ଜାଣେ ଆଉ ଗୋଟେ ଆମର ୟୁଧିଷ୍ଠିର ପାଣିଗିରି ହେଲେ ଅଛନ୍ତି ତାଙ୍କର ସାହାରୁ ସାହାରୁ ଗାଁ ସେଠି ବାପା ସେମାନେ ଅଜା ସାହାରୁ ଗାଁରୁ ଯାଇଥିଲେ ରେଙ୍ଗୁନ ରେଙ୍ଗୁନେ ରହିକି ତାଙ୍କର ଯାହା ମାନେ ଜୀବିକା କରୁଥିଲେ କରିକି ଘରକୁ ସପୋର୍ଟ କରୁଥିଲେ ତାଙ୍କ କରୁଥିଲେ ବାପା ବୋଉ ସେମାନଙ୍କର ଇଏରେ ଚଳୁଥିଲେ ତାପରେ ରେଙ୍ଗୁନ ଯେତେବେଳେ ମୁଁ ଯେତେବେଳେ ସେଠି ଯେତେବେଳେ ପ୍ରୋବ୍ଲେମ ହେଲା ତ ବ୍ରହ୍ମଦେଶ ରେଙ୍ଗୁନ ସବୁ ଲୋକମାନେ ଆମର ଗାଁକୁ ରିଟର୍ନ ପଳେଇ ଆସିଲେ ଗାଁକୁ ରିଟର୍ନ ଆସିଲେ ମୁମ୍ବାଇ ପଳେଇ ଆସିଲେ ବାସମାତ୍ରା ମୋଷ୍ଟଲି ଲୋକମାନେ ଟ୍ରେନରେ ଆଉ ଚାଲିକିରି ପଳେଇ ଆସିଥିଲେ କଣ ସବୁ ଚାଲି କଣ ସେ କାହାଣୀ କଣ ସେତେବେଳେ ମୁଁ ମୋ ଜନ୍ମ ହେଇନି ବାପା ମାର ମୋହର ଥିଲା ଆଗେ ଗୋଟେ ଗୋଟେ କାଠ ପେଡି ଧରିକିରି ତାଙ୍କର ନିଜର ଇମ୍ପୋର୍ଟାଣ୍ଟ ଜିନିଷ ଗୁଡାକ ସୁନା ହଉ ପଇସା ହଉ ସେଟା ସବୁ ଧରିକି ତାଙ୍କେ ପଳେଇ ଆସିଲେ ତାକୁ ଯାହାକୁ ଯେମିତି ସୁବିଧା ପଡିଲା ସେ ଧାଇଲା କେତେକ ସେଇଠି ଡେଥ ହେଇଗଲା କେତେକ ଧାଇ ଆଇଲେ ଆପଣଙ୍କ ନାଁ କଣ ମହାଦେବ ନବଘନ ସାହୁ ଆପଣ ଏଇଠି ବିକ୍ରୋଳି ରହନ୍ତି ଶୁଣିଛନ୍ତି ହେଲେ ଆମର ବାପା ମାନେ ଗାଁରେ କହୁଥିଲେ କଣ ସେ ଟାଇମରେ ଗାଁରେ କାମ ପତ୍ର ମିଳିବାର ନାହିଁ ସେଥିପାଇଁ ବହୁତ ଲୋକ ରେଙ୍ଗମ ବର୍ମା ରେଙ୍ଗୁନ ବୋଲି ବର୍ମା ଦେଶକୁ ଯାଇଥିଲେ ସେଠି କଣ ଦଶ ଆଠ ବର୍ଷ ନେଇ କାମ କରିଥିଲେ ସେ ଟାଇମରେ ଯୋଉ ଲଫଡା ହେଲା ଲୁକି ଛୁପି ଚାଲିକିରି କଣ କରି ପ୍ରାଣ ଦେ ସେଇଠି ମଧ୍ୟ ଆମର ଗୋସେଇ ବାପା ନିଜେ ସେଠି ପ୍ରାଣ ହାର ଦେଇଛନ୍ତି ଆମର ପତା ହେଲେ ଆମର ଗୋସେଇ ବାପା ଏମିତି କହିବାର ଯେ ଆମ ଗୋସେଇ ବାପାର ପତା ହେଲେ ମିଳିଲାନି ଏମିତି ବହୁତ ଲୋକର ମଧ୍ୟ ସେଠି ମୃତ୍ୟୁ ମଧ୍ୟ ଘଟିଛି ରେଙ୍ଗମରେ ତ ଆଉ କେତେ ଲୋକ ଛୁରୀ ଛପିକିରି ନୁକିକିରି ମାସେ ମାସ ଧରିକି ଚାଲି ଚାଲି ଡରି ଡରିକିରି ଇଏ କରି ସେଇଠି ଯୋଉ ଲୋକ ଆକ୍ରମଣ କରୁଥାନ୍ତି ଯୋଉ ଲଢେଇ ସବୁ ମାରା ମାରି ଇଏ କରିବାର ସେଇ ଟାଇମରେ ସବୁ ଆଉ କିଛି ତାକୁ ଆଶ୍ରା ମିଳିଲାନି ଛୁରୀ ଛପିକିରି କେତେ ବମ୍ବେ ଆସିଲେ ବମ୍ବେରେ ଆଶ୍ରା ମିଳିଲା କାମ କରି ରହିଲେ କେତେ ଗାଁରେ ରହିଲେ ଗାଁକୁ ଗଲେ ଗାଁରେ ଯାଇକି କଣ ଯାହା ବୃତ୍ତି ସାଧା କଲେ ଏ ବିଷୟରେ ବହୁତ କିଛି ହେଇଥିଲା ଏ ତ ଆମେ ଆମର ବାପାଙ୍କ ଇଏରୁ ଆମେ ଶୁଣୁଥିଲୁ ମୁଁ ଆପଣଙ୍କ ଘର କୋଉଠି ନିଜ ଘର ଗଞ୍ଜାମରେ ଆମର ସେରାଙ୍ଗୁଡା ସେରାଗୁଡା ବ୍ଲକ ସେଠୁ ସବୁ ଲୋକ ଯାଇଥିଲେ ରେଙ୍ଗୁନ ହଁ ଆମ ଗାଁରୁ କମସେ କମ ପଚାଶ ଆମେ ତ ଜାଣିବାର ବୟସ କହିବାର ଯୋଉ ନନା ମାନେ ଆମର ବାପା ମାନେ ଯୋଉ କହିବାର ତାପରେ ସେଠୁ ଆସିବାର କେତେ ବୁଢା ଯିଏ ଯିଏ ଆସିଛନ୍ତି ଆମ ଗମତ ସେ ଟାଇମରେ ଆମେ ପିଲା ଥିଲୁ ଦଶ ଆଠ ବର୍ଷ ପଚାଶ ଲୋକ ଯାଇଥିଲେ ହଁ ହଁ ପଚାଶ ଲୋକ ଆମର ଆମ ଗାଁରୁ ପଚାଶ ଲୋକ ଯାଇଥିଲେ କିଛି ଲୋକ ଫେରିଲେନି କିଛି ଲୋକ ଫେରିଲେ ହଁ ଦଶ ଆଠ ଲୋକ ଫେରିଛନ୍ତି ଆଉ ବୋଧେ ଲୋକ ମଧ୍ୟ ଇଏ ହେଇଯାଇଛନ୍ତି ହେଉଛି ଦଣ୍ଡ ପଣ୍ଡାଙ୍କର ଫିଫ୍ଥ ଜେନେରେସନ ଝିଅ ନାତୁଣୀ ହେବ ଯିଏ ହେଉଛି ଏ ପରିବାରର ଫିଫ୍ଥ ଜେନେରେସନ ରେଙ୍ଗୁନ ଫେରିଆସିଥିବା ପରିବାରର ଫିଫ୍ଥ ଜେନେରେସନ ଆଉ ଇଏ କ୍ରମଶଃ ଇତିହାସରେ ସବୁ ରହିଯାଉଛି ହଜିଯାଉଛି କେହି ବୁଝୁନାହାନ୍ତି ବା ଜାଣୁନାହାନ୍ତି ତାଙ୍କ ରେଙ୍ଗୁନ ରେଙ୍ଗୁନର ଲିଙ୍କ ବହୁତ ଖୁସି ଲାଗିଲା ଏଇ ଓଡ଼ିଆର ଓଡ଼ିଶାର ଗୋଟେ ବଡ଼ ଐତିହ୍ୟ ଆଉ ଇତିହାସ ସହିତ ଏ ପରିବାରର ସମ୍ପର୍କରେ ଜାଣିଲା ପରେ ଆଉ ଏ ପରିବାରର ପଞ୍ଚମ ଜେନେରେସନରେ ଆସି ପହଞ୍ଚିଛି ମୋର ଏ ପରିବାର ପ୍ରତି ଅନେକ ଅନେକ ଶୁଭେଚ୍ଛା।